ଆଜି ଆମେ ଟିକେ ଯିବା ମହାଗୌରୀ ମନ୍ଦିର ବୁଲି ଆସିବା। ରୁମ୍ରେ ବସି ଭଲ ଲାଗୁଥିଲାନି, ସାଙ୍ଗ କହିଲେ ଯିବା ପାଇଁ। ହଉ ଚାଲ ଯିବା, ଏଠି 40-50 କିଲୋମିଟର ହେବ। ହଉ ଚାଲ ଯିବା, ଦେଖିବା କ'ଣ ଆଗକୁ ହେଉଛି। ଏତେ ପାହାଚ ଯାହା ଜଣାପଡ଼ୁଛି, ବହୁତ ପାହାଚ। 50 ପାହାଚ ଉପରେ ଗୋଟେ ସିଡ଼ି ରହିଛି ବସିବା। ଆମେ 90% ପାହାଚ ଉପରେ ଚଢ଼ି ସାରିଲାଣି। ଦେଖ, ମୁଁ ତଳକୁ ତା ନଜାରା ଦେଖାଉଛି, ଗୋଟେ ମନ୍ଦିରଟା ଦେଖେଇବି ପଛର। ଦେଖ, ଦେଖୁଛ ନା, ମାନେ ସହରଟା କେତେ ଦୂରର। ତଥାପି ମୁଁ ପିନ୍ଧିବା ପାଇଁ, ଚପଲ ପିନ୍ଧିବା ପାଇଁ ପୁରା ମନା। ଆମେ ଟିକେ ମନ୍ଦିରକୁ ଜୁହାର ହେଇ ପଡ଼ିବା, ମୋବାଇଲ ନାହିଁ ଏଲାଉ। ଆଗକୁ ଯିବା, ଭୋଗ ଆଣିଲି, ଖାଇବି। ଦେଖ ତା ତଳଟାକୁ ଟିକେ ନଜାରା। ଏ ଦେଖ ମନ୍ଦିର, ମାନେ ମନ୍ଦିର ବାବାଙ୍କ, ଏଇଟା ହେଉଛି ବାବାଙ୍କ ମନ୍ଦିର। ବାବାକୁ ଆନନ୍ଦ ମନା କରୁଥିଲି ଆସିବା ପାଇଁ, କିନ୍ତୁ ଆସିକି ଭାରି ଭଲ ଲାଗୁଛି। ଜାଗାଟା ବି ଭଲ, ସୁନ୍ଦର ଜାଗା, ଜଙ୍ଗଲ ବଣ ଭିତରେ। ଦେଖିବା, ଦେଖେଇବି କହିଥିଲି। ଦେଖ ମନ୍ଦିର, ଏଇଟା ହେଉଛି ମାନେ ଭଣ୍ଡାର ଯେଉଁ ଦିଆଯାଏ କୁହନ୍ତି, ମାନେ ଆମର ଯେଉଁ କୁହନ୍ତି କି ଭୋଗ ଦିଆଯାଏ ଖାଇବା ପାଇଁ। ଏବେ ଆମେ ଓହ୍ଲେଇବା ସିଡ଼ି ତଳକୁ। ଦେଖ, ଓହ୍ଲେଇ ଆଇଲେଣି ବହୁତ। ମନ୍ଦିର ଦେଖ, ଭିଡ଼ିଓ ଟିକେ କାଟିକି ଦେଖାଉଛି କାରଣ ବହୁତ ବଡ଼ ହେଇଯାଉଛି ଭିଡ଼ିଓଟା। ମନ୍ଦିରକୁ ଟିକେ ପଶିବା। ମନ୍ଦିରର କ'ଣ ଗାଡ଼ି ରହିଛି ଦେଖ। ଏଇଟା ହେଉଛି ତାଙ୍କର ଯଜ୍ଞ କୁଣ୍ଡ। ଦେଖ ବାବାଙ୍କ, ଦେଖ ବାବା ମନ୍ଦିର ଦେଖ। ଏଇଟା ହେଉଛି ବାବାଙ୍କ, ବାଁ ପଟେ ହେଉଛି ବାବାଙ୍କର ଆମ୍ବ ବଗିଚା। କମ୍ ସେ କମ୍ 3 କିଲୋମିଟର ଉପରେ ହେବ ବଗିଚା। ଆମେ ଟିକେ ଏବେ ଯିବା ଦୋକାନ ଆଡ଼କୁ ଖାଇବା ପାଇଁ। ଆମେ ସେ ଦୋକାନରେ ପହଞ୍ଚି ସାରିଲାଣି, ବହୁତ ବାଟ ଜଣା ପଡ଼ୁଥିଲାନି ଚାଲିକି। ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଦେଖିବା ଫାଷ୍ଟଫୁଡ଼୍ ଖାଇବା। ବର୍ତ୍ତମାନ ଗୋଟେ ଥଣ୍ଡା ପିଇବା, ଟିକେ ରେଷ୍ଟ କରିବା, ଏଠି ଲିଚି ପିଇବା। ଚାଲ ଯିବା।